ନୂଆ ମୋବାଇଲ ଟା ହବନି କଣ କହୁଛନ୍ତି? କେବେ କିଣିଥିଲେ? କିଣି ନଥିଲି, ଯୌତୁକରେ ପାଇଥିଲି। ଆଜ୍ଞା ପାର୍ଟସ ଆଉ ଆସୁନି? ନ ଆସୁ, ନୋକିଆ ବ୍ୟାଟାରୀ ସାମସଙ୍ଗ ରେ ପୁରେଇ ଦଉନାହାନ୍ତି, ଦେଖିବେ ଚାଲିବ। ଆପଣ ଏତେ ପୁରୁଣା ଗୋଟେ ନୂଆ କିଣୁନାହାନ୍ତି? ନୂଆ ମୋର କଣ ହବ, ସକାଳୁ 2ଟା ଗୁଡ ମର୍ଣ୍ଣିଂ ମେସେଜ ଆଉ ଫେସବୁକ ରେ 2ଟା କମେଣ୍ଟ ସରିଲା। ଭାଇ 20 ଟଙ୍କା ଗୀତ ଫୁଲେ ଦେଲ। ସେଇ ଜମାନା ଆଉ ଅଛି ନା? ତମେ ୟୁଟ୍ୟୁବ ରେ ଗୀତ ଶୁଣୁନ? ତାହେଲେ ମସଲା ମୁଭି 2ଟା ଫୁଲେ ଦେନ। ଗୋଟେ କାମ କରୁଛି, 19 ଟଙ୍କା ରିଚାର୍ଜ କରିଦଉଛି, ସେଥିରେ ବହୁତ ସାରା ମସଲା ମୁଭି ଦେଖିବ। ହେ ସେଇଟା କଣ ମୁଁ ଜାଣିନି, ମୁଁ ପା ଦେଖୁଥିଲି ମୋ ଡାଟା ସରିଗଲା ବୋଲି ସେଥିପାଇଁ ଏଠିକି ଆସିଛି। କି ଇୟରଫୋन କାଢି କିଣିଛି ଦେଖିଲୁ? ଗୋଟେ ସେଟ୍ ବାଜୁଛି ଇଟଲି ବାଲି, ଆଉ ଗୋଟେ ସେଟ୍ ବାଜୁଛି ଡାମରା ରାପି ଦେଲ। ୱାରେଣ୍ଟି ଅଛି? 25 ବର୍ଷ। କୋଉଠି କିଣିଥିଲ ବା? ପୁରୀ ଯାଉଥିଲି ଟ୍ରେନ ରେ, ଟଙ୍କା 25 ଦେଇକି କଟକରେ କିଣି ଦେଇଥିଲି। 40 ବର୍ଷ ଥିବ। ଭାଇ ନା ଦେଖିଲ କ୍ୟାମେରାରେ କିଛି ଦେଖାଉନି, ପୁରା ଅନ୍ଧାର। ये देखो पिंक कलर कवर। मैडम ये 2500 टका लगे पूरा एचडी क्लियर देखा। ହଁ ହଁ କରିଦିଅ। ये रिचार्ज कर देबी? ନା ନା आबे समस्त को रिचार्ज करिया कथा, एतरे कोन लाभ मिलुछ ना? एबला खाली दुकान खुली बसी जाइछ। तू कौन